ଆଦର୍ଶ ପଲ୍ଲବୀକୁ କହିବେ, ତମେ ଠିକ୍ ଅଛ ତ ପଲ୍ଲବୀ? ତାପରେ ପଲ୍ଲବୀ କହିବେ, ହଁ ମୁଁ ଠିକ୍ ଅଛି। ତାପରେ ଆଦର୍ଶ ପଲ୍ଲବୀକୁ ହକ୍ କରିବେ। ତାପରେ ପଲ୍ଲବୀ କହିବେ, ଗୋଟେ ଗୁଲି ବାଜି ସଞ୍ଜୀବଙ୍କ ହାତରୁ ବାହାରି ଯାଇଛି। ଆଉ ଡକ୍ଟର ବ୍ୟାଣ୍ଡେଜ୍ କଲେ, ଦେନ୍ ଏଡମିଟ୍ କରିବାକୁ ମନା କଲେ। କହିଲେ ବେଶୀ କିଛି ସିରିୟସ୍ ନାହିଁ, ଆଉ ଆଜି ରାତି ତାଙ୍କର ପ୍ରପର କେୟାର ନେବା ଦରକାର। ତମେ ଭଲ ଭାବେ ଜାଣିଛ ସଞ୍ଜୀବଙ୍କର ଘରେ କେହି ବି ନାହାନ୍ତି, ତେଣୁ ମୁଁ ବାଧ୍ୟ ହୋଇ ତାଙ୍କୁ ଏଇଠିକି ନେଇ ଆସିଲି। କେବଳ ଆଜି ଗୋଟେ ରାତି ପାଇଁ ସେ ଆମ ଘରେ ରହିବେ। ତାପରେ ସଞ୍ଜୀବ କହିବେ, ଆଦର୍ଶ ମୁଁ ପଲ୍ଲବୀକୁ ବହୁତ ମନା କଲି। ମୁଁ କହିଲି ମୁଁ ଏକୁଟିଆ ରହିଯିବି, କିନ୍ତୁ ସେ ମୋତେ ବାଧ୍ୟ କରି ଏଇଠିକି ନେଇ ଆସିଲେ। ଏମିତି କହି ସଞ୍ଜୀବ ମାୟାକୁ କହିବେ, ଆଣ୍ଟି ଏକ୍ଚୁଆଲି ମୁଁ ଚାହୁଁନଥିଲି ଆପଣମାନଙ୍କୁ ହଇରାଣ କରିବା ପାଇଁ। ତାପରେ ଆଦର୍ଶ କହିବେ, ଆରେ ଏଥିରେ ହଇରାଣ ହବାର କିଛି ବି ନାହିଁ। ଏମିତି କହି ଆଦର୍ଶ ପଲ୍ଲବୀକୁ କହିବେ, ପଲ୍ଲବୀ ତମେ ସଞ୍ଜୀବକୁ ଏଇଠିକୁ ଆଣି ଏକଦମ ଠିକ୍ କରିଛ। ସଞ୍ଜୀବ ତମେ କାଲି ସକାଳେ ଉଠି ଯିବା ପାଇଁ ତରତର ହବନି। ତମ ଦେହ ଭଲ ହେବା ପର୍ଯ୍ୟନ୍ତ ତମେ ଏଠି ଯେତେ ଦିନ ଚାହିଁବ ରହିପାରିବ। ଏମିତି କହି ପଲ୍ଲବୀକୁ କହିବେ, ପଲ୍ଲବୀ ତମେ ସଞ୍ଜୀବକୁ ନେଇ ଗେଷ୍ଟ ରୁମ୍କୁ ଯାଅ, ଆଉ ସେଠି ତାଙ୍କର ରହିବା ପାଇଁ ବ୍ୟବସ୍ଥା କର। ତାପରେ ପଲ୍ଲବୀ କହିବେ, ଠିକ୍ ଅଛି। ଏମିତି କହି ପଲ୍ଲବୀ ସଞ୍ଜୀବକୁ ଧରି ଚାଲିଯିବେ। ତାପରେ ମାୟା ଆଦର୍ଶକୁ କହିବେ, କୋଉ ମାଟିରେ ତିଆରି ହେଇଛୁ ଆଦର୍ଶ? ତତେ କ'ଣ ପଲ୍ଲବୀ ଉପରେ ଟିକେ ବି ରାଗ ଆସୁନି? ତୋ ସ୍ତ୍ରୀ ରାତି 2ଟା ବୋଲି ଗୋଟେ ଅଟାଇମ୍ରେ ଆଉ ଗୋଟେ ପୁରୁଷକୁ ନେଇକି ଘର ଭିତରକୁ ଆସୁଛି। ତତେ କ'ଣ ଲାଗୁନି ଆଦର୍ଶ ପଲ୍ଲବୀ ସଞ୍ଜୀବକୁ ବେଶୀ ଫେଭର କରୁଛି? ମୁଁ ବୁଝିପାରୁନି ତୁ ଏସବୁ କେମିତି ଏଲାଉ କରୁଛୁ। ତାପରେ ଆଦର୍ଶ କହିବେ, ମା ସେମାନେ 2 ଜଣ ଗୋଟିଏ ଥାନାରେ ଏକାଠି କାମ କରୁଛନ୍ତି, ଆଉ ସଞ୍ଜୀବ ପଲ୍ଲବୀଙ୍କର ବସ୍। ଆଉ ତା ଛଡ଼ା ତମେ କ'ଣ ଏବେ ଶୁଣିପାରିଲନି ସଞ୍ଜୀବ ଉପରେ ଆଟାକ୍ ହେଇଛି? ତାପରେ ମାୟା କହିବେ, ଆଦର୍ଶ ତୁ ହୁଏତ ଏସବୁ କଥା ପ୍ରତି ନଜରଅନ୍ଦାଜ କରିପାରୁ, କିନ୍ତୁ ମୁଁ ତୋ ମା। କେବଳ ତୋରି ଖୁସି ପାଇଁ ପଲ୍ଲବୀ ଉପରେ ଲଗେଇଥିବା ସଜା ମୁଁ ଉଠେଇ ଦେଇଛି। କିନ୍ତୁ ଏବେ ଇଏ ଯାହା ସବୁ ଘଟୁଛି ମୁଁ ତାକୁ କେବେ ବି ସପୋର୍ଟ କରିପାରିବିନି। ମୁଁ କେବଳ ମୋ ପୁଅକୁ ହର୍ଟ କରିବା ପାଇଁ ଚାହୁଁନି, ନହେଲେ ଏତେବେଳକୁ ତା ଜୀବନକୁ ମୁଁ ନର୍କ କରିସାରନ୍ତିଣି। ଆଦର୍ଶ ତୋ ସ୍ତ୍ରୀ ତୋ ଅପେକ୍ଷା ବେଶୀ ସମୟ ତା ସିନିୟର ଅଫିସରର ସାଙ୍ଗରେ କାଟୁଛି। ଡ୍ୟୁଟି ନା ନେଇ ସେଠି ତ ସେ ଯାହା କରୁଛି। ଏବେ ତାକୁ ଆଣିକି ସେ ଘରେ ରଖିଲାଣି। ମୁଁ ତାକୁ ଏ ଘରେ କେବେ ବି ଏଲାଉ କରିବିନି ଆଦର୍ଶ। ତାପରେ ଆଦର୍ଶ କହିବେ, ମା ପ୍ଲିଜ ବିନା ପ୍ରମାଣରେ ଏସବୁ କଥା କହି ତମେ ପଲ୍ଲବୀଙ୍କୁ ବ୍ଲେମ୍ କରନି। ତାପରେ ମାୟା କହିବେ, ଆଚ୍ଛା ମୁଁ ତାହେଲେ ପଲ୍ଲବୀକୁ ବ୍ଲେମ୍ କରୁଛି। ଠିକ୍ ଅଛି, ମୁଁ ପଲ୍ଲବୀକୁ ବିଶ୍ୱାସ କରିବି କାରଣ ତୁ କହୁଛୁ ବୋଲି। ହେଲେ ବାହାର ଲୋକମାନେ ଯାହା କୁହାକୁହି ହେଉଛନ୍ତି ସେମାନଙ୍କୁ ତୁ କେମିତି ଅଟକେଇବୁ? ତାପରେ ଆଦର୍ଶ କହିବେ, ମା ମୁଁ ପଲ୍ଲବୀଙ୍କୁ ବିଶ୍ୱାସ କରେ, ତେଣିକି ଲୋକେ କ'ଣ କହିବେ ଆଇ ଡୋଣ୍ଟ କେୟାର। ତାପରେ ମାୟା କହିବେ, ବଟ୍ ଆଇ ଡୁ। ଲୋକମାନେ ଯାହା କହୁଛନ୍ତି ହୁଏତ ତୋ ଉପରେ ଫରକ ପକେଇ ନପାରେ ଆଦର୍ଶ, ହେଲେ ମୋ ଉପରେ ପଡ଼ିବ। ଯଦି ବି ମୋ କଥା ତତେ କଷ୍ଟ ଦେଇଥାଏ ତଥାପି ବି ମୁଁ ପଲ୍ଲବୀକୁ ଛାଡ଼ିବିନି। ଏଇଥିପାଇଁ ମୋତେ କେହି ବି ଅଟକେଇ ପାରିବେନି ଆଦର୍ଶ, ଏମିତିକି ତୁ ବି ନୁହେଁ। ଏମିତି କହି ମାୟା ଚାଲିଯିବେ। ତାପରେ ପଲ୍ଲବୀ ରେଡି ହେଇକି ଆସିବେ, ଆଉ ଆଦର୍ଶଙ୍କ ହାତ ଧରିକି ଡାକି ନେଉଥିବେ, ଆଉ ଡାଇନିଂକୁ ଯାଇ ବସିବେ। ତାପରେ ଆଦର୍ଶ କହିବେ, ତମେ କେମିତି ଜାଣିଲ ମୁଁ ତମ ପାଇଁ ଡିନର ତିଆରି କରିଛି? ଷ୍ଟାଣ୍ଡିଂ ଶାଢ଼ୀ ପିନ୍ଧି ତମେ କ୍ୟାଣ୍ଡେଲ ଲାଇଟ୍ ଡିନର ଆରେଞ୍ଜମେଣ୍ଟ କରୁଛ? ତାପରେ ପଲ୍ଲବୀ କହିବେ, ଫୋନରୁ ମୁଁ ନିମକି ପାଖରୁ ସବୁ ବୁଝି ସାରିଛି। ଏମିତି କହି ପଲ୍ଲବୀ ଆଦର୍ଶକୁ ଖୁଆଇଦେବେ। ତାପରେ ଆଦର୍ଶ କହିବେ, ମାଙ୍କୁ କେବଳ ତମ ଭିତରେ ଖରାପପଣ ହିଁ ଦେଖାଯାଉଛି। ସେ ତମ ଭିତରେ ଥିବା ଏ ସୁନ୍ଦର ହୃଦୟ ଦେଖିପାରନ୍ତି କି? ସେ ଦେଖିପାରନ୍ତି କି ଯେ ସମସ୍ତଙ୍କ ଠାରୁ ଆଉ ସବୁଠୁ ବେଶୀ ତମେ ମୋର କେତେ ଯତ୍ନ ନେଉଛ? ଏମିତି କହି ଆଦର୍ଶ ପଲ୍ଲବୀକୁ ଖୁଆଇଦେବେ। ତାପରେ ରୁମ୍ରେ ଗୌରବ ଆଉ ରିମଝିମ୍ ଶୋଇଥିବେ। ତାପରେ ରିମଝିମ୍ ଉଠିବେ। ତାପରେ ଗୌରବ ଉଠି କହିବେ, ତମର କ'ଣ ହେଇଛି ରିମଝିମ୍? ଆମ ଭିତରେ ଥିବା
ସମ୍ପର୍କ କେତେ ସୁଧୁରି ଆସିଥିଲା, କିନ୍ତୁ ହଠାତ୍ ତମେ ବଦଳିଗଲ କେମିତି? କେତେ ପ୍ରେମ ଜମି ଆସୁଥିଲା ଆମ ଭିତରେ। ଆମେ ଆମ ବେବି ବିଷୟରେ ଚିନ୍ତା କରିବା ଦରକାର ଥିଲା, କିନ୍ତୁ ତମେ ଜଣା ନାହିଁ ହଠାତ୍ ତମର କ'ଣ ହେଇଯାଇଛି କେଜାଣି। ମୋତେ ତ ଲାଗୁଛି ତମେ ମୋତେ ଘୃଣା କରିବା ଆରମ୍ଭ କରିଦେଲଣି। ସତ କୁହ ରିମଝିମ୍, ତମ ମନରେ କ'ଣ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ? ତାପରେ ରିମଝିମ୍ କହିବେ, ଏ କଥା ତମେ ମୋତେ ନ ପଚାରି ନିଜେ ନିଜକୁ ପଚାର। ଗୌରବ ଆଜି ପର୍ଯ୍ୟନ୍ତ ବଡ଼ ବାପା ବଡ଼ ମାଙ୍କ ହାତ ଟେକରେ ଚଲି ଆସିଲା ପରେ ହଠାତ୍ ତମ ମାଙ୍କ ମନରେ ଇଗୋ ଜାଗି ଉଠିଲା। ସେ ନିଜେ ଏଠି ରହିପାରିଲେନି, ସିଏ ପୁଣି ସମସ୍ତଙ୍କୁ ସାଙ୍ଗରେ ନେଇ ବାହାରି ଗଲେ। ସେଦିନ ମୋତେ ପଚାରିଛ ରିମଝିମ୍ ତମେ କ'ଣ ଚାହୁଁଛ? ତାପରେ ବଡ଼ ବାପା ଯେତେବେଳେ ମୋତେ ଜବ୍ ଦେଲେ ସେତେବେଳେ ବି ତମେ ଆସି ଏଠି ରହିଲନି। ତମେ ମୋ ଅପେକ୍ଷା ତମ ବାପା ମାଙ୍କୁ ଚୁଜ୍ କଲ, ଆଉ ଏବେ ମୋ ପାଖରୁ ପ୍ରେମ ଆଶା କରୁଛ? ଆରେ ପ୍ରଥମେ ସ୍ତ୍ରୀକୁ କେମିତି ପ୍ରେମ କରାଯାଏ, ସ୍ତ୍ରୀକୁ କେମିତି ସପୋର୍ଟ କରାଯାଏ, ସେସବୁ ଆଦର୍ଶଙ୍କ ପାଖରୁ ଶିଖ। ତମେ ତମ ନିଜ ଆଖିରେ ଦେଖୁଛଟି ସେ ପଲ୍ଲବୀ ଆଦର୍ଶକୁ ପଚାରୁନି ମଧ୍ୟ। ତାପରେ ବି ଆଦର୍ଶ ପଲ୍ଲବୀକୁ କେତେ ଭଲ ପାଉଛନ୍ତି, ତା ପାଇଁ ବଡ଼ ମାଙ୍କ ସହିତ ଫାଇଟ୍ କରୁଛନ୍ତି। ତମେ ମୋ ପାଇଁ କରିପାରିବ ଏସବୁ? ତାପରେ ଗୌରବ କହିବେ, ତମେ ତମ ନିଜକୁ ପଲ୍ଲବୀ ସହିତ କମ୍ପେୟାର କରୁଛ ରିମଝିମ୍। ପଲ୍ଲବୀ ଆଉ ତମ ଭିତରେ ଆକାଶ ପାତାଳର ଫରକ। ଆଗେ ତମେ ନିଜକୁ ପଲ୍ଲବୀ ବନେଇକି ଦେଖ, ତାପରେ ସେସବୁ ମୋ ପାଖରୁ ଆଶା କରିବ। ତମେ କେବଳ ତମ ସ୍ୱାର୍ଥ କଥା ଚିନ୍ତା କରୁଛ, କିନ୍ତୁ ପଲ୍ଲବୀ ସମସ୍ତଙ୍କ କଥା ଚିନ୍ତା କରନ୍ତି। ଆଉ ଗୋଟେ ବଡ଼ କଥା ହେଲା, ତମ ଅପେକ୍ଷା ମୁଁ ମୋ ବାପା ମାଙ୍କୁ ଚୁଜ୍ କରି ବହୁତ ଖୁସି।